ସର୍ବସାଧାରଣ ଯେଉଁ ନ୍ୟୁ ମିଡ଼ିଆ ବାହାର କରିଛନ୍ତି ଇଲେକ୍ଟ୍ରୋନିକ୍ ମିଡ଼ିଆ, ମୁଁ ଅଭିନନ୍ଦନ ଜଣାଉଛି। ୟା ଜରିଆରେ ରାଜ୍ୟର ବିକାଶ, ରାଜ୍ୟର କ୍ରୀଡ଼ା, ରାଜ୍ୟର ସାଂସ୍କୃତିକ କାର୍ଯ୍ୟକ୍ରମ, ଆଦିବାସୀ ହରିଜନମାନଙ୍କର କାର୍ଯ୍ୟକ୍ରମ ଏବଂ ଚାଷର କାର୍ଯ୍ୟକ୍ରମ, ଜଙ୍ଗଲ ସୃଷ୍ଟିର କାର୍ଯ୍ୟକ୍ରମ, ପଶୁପକ୍ଷୀ ରକ୍ଷଣବେକ୍ଷଣ କାର୍ଯ୍ୟକ୍ରମ ସବୁ ଲୋକଲୋଚନକୁ ଆସିବ। ବିଦେଶର ନ୍ୟୁଜ୍, ବିଦେଶର କ୍ରୀଡ଼ା, ସାଂସ୍କୃତିକ କାର୍ଯ୍ୟକ୍ରମ ସବୁ ଆସିବ, ଲୋକେ ଦେଖିବେ, ଏନ୍ଜୟ କରିବେ, ଖୁବ୍ ଭଲ ହେବ। ମୁଁ ଆଶା କରୁଛି ଜଗନ୍ନାଥ, ଆଲ୍ଲା, ଯୀଶୁ, ବୁଦ୍ଧ ଏ ଚ୍ୟାନେଲକୁ ବହୁତ ଉପରକୁ ଉଠାଇବେ, ୟାର ସୁନାମ ବହୁତ ବଢ଼ିବ।